ମାନେ ମୋ ଜୀବନ ଏଟା ପ୍ରଥମ ଥର ଆଣ୍ଡ ସବୁଥିରେ ପାଇଁ ବି ପ୍ରଥମ କଂଗ୍ରି ମେଘନା କଂଗ୍ରି ଦେଖନ୍ତୁ ଆଜ୍ଞା କୋଉ ଭଳିଆ ପାଣି ଘୂର୍ଣ୍ଣୟମାନ ହେଇକି ପାଣି ଘୁରୁଛି ଆଉ କଣ ଘୁରୁଛି ପାଣି ଘୁରୁଛି ତା ମା ଆମର ଖଙ୍ଗିରି ହେଇଛି ଦେଖନ୍ତୁ ପାଣି ଘୁରୁଛି ପୁରା ଚାଞ୍ଚଲ୍ୟକର ଭାଇ ଆକାଶ ପଟା ବର୍ଷା ପୁରା ଗଦଉଛି ଗୋଟିଏ ଆରେ କଣ ଇଏ ବର୍ଷା ନେଇ କଣ ଯେ ଏ ଭଗବାନ ପୃଥିବୀ ମାନେ ଧ୍ୱଂସ ହବାଟା ଥୟ ପ୍ରଳୟ ମାଡ଼ି ଆସିଲା ଆରେ ଶିବ ଆମ ମୁଣ୍ଡ ଉପରେ ଗଦି ହେଇଯିବ ଏବେ ଆମ ମୁଣ୍ଡ ଉପରେ ଗଦି ହବ ବାଦଲ ପଟା ବର୍ଷା ଭାଇ ପ୍ରଥମ ଥର ପାଇଁ ରେ ଭାଇ ପୁରା ପୁରା ବିଶ୍ୱ ଚକିତ ଦୃଶ୍ୟ ଆରେ କଣ ଯେ ଆରେ ମରିଛି ଏବେ